ରାତି ପାଇଲେ ଦୀପାବଳି ଆଉ କାଳୀପୂଜା ଆଲୋକମୟ ହେବ ଟ୍ୱିନ୍ ସିଟି। ସେହିପରି ମା ମହାକାଳୀଙ୍କୁ ଆବାହନ କରାଯିବ। ଏଥିପାଇଁ ଚଳଚଞ୍ଚଳ ଭୁବନେଶ୍ୱର କଟକର ସମସ୍ତ ପୀଠ ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ରାଜଧାନୀର ବରମୁଣ୍ଡା ସ୍ଥିତ ଦକ୍ଷିଣକାଳୀ ପୀଠ, ସତ୍ୟନଗର ସତ୍ୟକାଳୀ ପୀଠ, ୟୁନିଟ୍ ଫୋର୍ ସ୍ଥିତ ଭୌମନଗର, ଶହୀଦନଗର ଦୁର୍ଗାପୂଜା ସମିତି ଭଳି ବିଭିନ୍ନ ମଣ୍ଡପ ଓ ମନ୍ଦିରରେ ପୂଜା ପାଇବେ ମା କାଳୀ। ତେବେ କରୋନା କଟକଣା ପାଇଁ ଚଳିତ ଥର ବରମୁଣ୍ଡା ସ୍ଥିତ ଦକ୍ଷିଣକାଳୀ ପୀଠରେ ପାଞ୍ଚ ଦିନ ପରିବର୍ତ୍ତେ ଗୋଟିଏ ଦିନ ହେବ କାଳୀପୂଜା। ପ୍ରଥମେ ପୋଖରୀରୁ କଳସରେ ଜଳ ଆଣି ମନ୍ଦିରରେ ସ୍ଥାପନ କରାଯିବ, ପରେ ପୂଜାର୍ଚ୍ଚନା କରାଯାଇ ସାରା ରାତି ଚାଲିବ ଚଣ୍ଡୀପୂଜା। ଭକ୍ତଙ୍କୁ ଦର୍ଶନ ମନା। ମାଙ୍କର ପୂଜା ଚାଲିଛି, ପୂଜା ହେବ, ବ୍ରାହ୍ମଣ ରହିବେ, ଆଉ ଯିଏ ଆମର ଯିଏ ପୂଜାରେ ବସିବ ସିଏ ରହିବେ, ଆଉ ଅଲଗା ଲୋକ କେହି ଆସିବେନି। ଦୁଃଖଦ ଘଟଣା ଯେ ଆଜି ଏମିତି ଚାଲିଛି, ପରମ୍ପରା ବଜାୟ ରଖିକି ଆମ ନୀତି ନିୟମରେ ହିସାବରେ କାଳୀ ପୂଜା କାଲିଠାରୁ ଆରମ୍ଭ। ସେପରି କଟକରେ 17 ପୂଜା ମଣ୍ଡପରେ ମା ମହାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି କାମରେ ରଙ୍ଗ ଲାଗିବାରେ ଅଳଙ୍କାର ଓ ମେଢ଼ ଲାଗିବା କାମ ମଧ୍ୟ ଶେଷ ହୋଇଛି। କାଲି ମଧ୍ୟରାତ୍ରିରେ ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। କୋଭିଡ୍ ନିୟମ ଅନୁଯାୟୀ ପରଦା ଆଢ଼ୁଆଳରେ ବିନା ଭକ୍ତରେ ପୂଜା କରାଯିବ। ଯଦି ନିୟମର ଖିଲାପ କରନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ପ୍ରିପାରେସନ ଆମର କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ ସରକାର ଯାହା ରୁଲ୍ କରିଛନ୍ତି ଆମେ ତାକୁ ମାନି ଚଳୁଛୁ। ସରକାର ଯେଉଁ ନିୟମ କରିଛନ୍ତି ମାନେ ବନ୍ଦ ହେଇ ପୂଜା ହେବ ଆଉ 4 ଫୁଟର ମୂର୍ତ୍ତି ହେବ, ଆମେ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରୁଛୁ। ବିସର୍ଜନ ଯେଉଁଦିନ ଆମର ପୂଜା ହେବ ମାଆଙ୍କୁ ସାଙ୍ଗେ ସାଙ୍ଗେ ଆମେ ବିସର୍ଜନ କରିଦେବୁ, ଆଉ ଶନିବାର ଦିନ ଯେମିତି ସମସ୍ତଙ୍କର ହେଉଛି ଆମେ ପୁରୀ ଘାଟରେ ଦେବୀଗଡ଼ାରେ ବିସର୍ଜନ କରିବୁ। ଅନ୍ୟପକ୍ଷେ ଦୀପାବଳି ଅମାବାସ୍ୟା ରାତିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ଡକାଯାଏ, ଆଉ ଏହି ଶ୍ରାଦ୍ଧରେ କାଉଁରିଆ କାଠିର ପୂଜା ପଡ଼େ। ଆସନ୍ତାକାଲି ଦୀପାବଳି ଥିବାରୁ ରାଜଧାନୀରେ ମେଲିଛି କାଉଁରିଆ କାଠି ବସ୍ତରା। କଟକଣା ଯୋଗୁଁ ବେପାର ମାନ୍ଦା ଚାଲିଛି। ପୂର୍ବରୁ 7 କିମ୍ବା 8 ଗାଡ଼ି କାଉଁରିଆ କାଠି ବିକ୍ରି ହେଉଥିବା ବେଳେ ଏବେ 3 ଗାଡ଼ି କାଉଁରିଆ କାଠି ବିକ୍ରି ହୋଇନି। ଆଗରୁ ଆଜ୍ଞା ବାଣ ବେପାର ହେଉଥିଲା, ପିଲାମାନେ ନେଉଥିଲେ କାଉଁରିଆ, ନେଉଥିଲେ ବାଣ ଫୁଟେଇବା ପାଇଁ। ଏବେ ତ ମାନେ ବାଣ ତ ବେପାର ନାହିଁ, କାଉଁରିଆ ବି କେହି ବି ଆସୁନାହାନ୍ତି। ପ୍ରତି ବର୍ଷ 5-7 ଗାଡ଼ି ମାଲ ବିକା ହେଉଥିଲା, ଏ ବର୍ଷ 3 ଗାଡ଼ି ହିଁ ମାଲ ବିକିବାଟା କଷ୍ଟକର ପଡ଼ିଯାଉଛି। ବଡ଼ ବଡ଼ ଡାକିକି ଘରେ ଖାଇବା ପିଇବା କରିକି ଏମିତି ପାଳିବୁ ଆଉ, ଘରେ ହିଁ କରିବୁ। ସେପରି ଦୀପାବଳି ପାଇଁ ମିଠା ଦୋକାନରେ ଜମୁଛି ଭିଡ଼। ଭୁବନେଶ୍ୱର ବାପୁଜୀନଗର ସ୍ଥିତ ଏହି ମିଠା ଦୋକାନରେ 150 ପ୍ରକାରର ମିଠା ମିଳୁଛି। କ୍ଷୀର, କାଜୁ, ଅଞ୍ଜିର, ଖୁଆ ଓ ପିସ୍ତାରେ ତିଆରି ହୋଇଛି ମିଠା, ଯାହାର ଦାମ 5 ଟଙ୍କାରୁ ଆରମ୍ଭ କରି 250 ଟଙ୍କା ପର୍ଯ୍ୟନ୍ତ ରହିଛି। ପ୍ୟାକେଟ ଅନୁସାରେ 250ରୁ ଆରମ୍ଭ ହୋଇ 700 ଟଙ୍କା ପର୍ଯ୍ୟନ୍ତ ମିଠା ରହିଛି। ତେବେ ମିଠା ଅପେକ୍ଷା ଡ୍ରାଇଫ୍ରୁଟ୍କୁ ଅଧିକ ପସନ୍ଦ କରୁଛନ୍ତି ଲୋକେ। ଆମର ନୂଆର ଡ୍ରାଇଫ୍ରୁଟ୍ସର ବହୁତ ଗୁଡ଼ିଏ ମିଳିଥିଲା। ଡ୍ରାଇଫ୍ରୁଟ୍ ଅଞ୍ଜିର ରହୁଛି, ଡ୍ରାଇଫ୍ରୁଟ୍ସ ରହୁଛି, ଛେନାର ବି ବହୁତ ଗୁଡ଼ିଏ ଭେରାଇଟି ରହୁଛି, ବର୍ଫି ଆଉ କାଜୁ ପେଟିସ୍, କାଜୁ ଅଞ୍ଜିରି, ଅଞ୍ଜିର ରୋଲ୍, ବହୁତ କିଛି ବେଟା ରହୁଛି। ଅଧିକ ଦୀପାବଳିରେ ଡ୍ରାଇଫ୍ରୁଟ୍ସ ଉପରେ ଡ୍ରାଇଫ୍ରୁଟ୍ସ ବେଶୀ ପସନ୍ଦ କରନ୍ତି। ଯାହା ହେଲେ ବି ଏ ବର୍ଷରୁ ପୁରା କମିଯାଇଛି, ମାନେ ବହୁତ କମ୍ପାନୀମାନେ ବନ୍ଦ ହୋଇଥିବାରୁ ତ ପ୍ୟାକେଟ୍ ସେତେଟା ଆଉ ଅର୍ଡ଼ର ଆସିନି ଏ ବର୍ଷ। ତ ଯାହା ଏମିତି କାଉଣ୍ଟର ସେଲିଂ 10-5 ଏମିତି ଭେରାଇଟି ଯାହା ମିଶେଇ ସବୁ। ରାତି ପାଇଲେ ଉତ୍ସବ ମୁଖର ହୋଇପଡ଼ିବ ରାଜଧାନୀ। କରୋନା କଟକଣା ପାଇଁ ପର୍ବ ଟିକେ ଫିକା ପଡ଼ିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁମନ ସାହୁଙ୍କ ସହ ଚିନ୍ମୟୀ ସାହୁ ଓ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ ଓ କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।